ଦିନକୁ ଦିନ ଆଳୁକୁ ନେଇ ସଙ୍କଟ ବଢ଼ୁଛି ପଛେ କମିବାର ନା ନେଉନି। ଏମିତି ସ୍ଥିତିରେ କେବଳ ଗରାଖ ହନ୍ତସନ୍ତ ହେଉଛନ୍ତି ସେ କଥା ନୁହେଁ, ଚାଷୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଶେଷରେ ଆଳୁକୁ ନେଇ ପରିସ୍ଥିତି ଏମିତି ହେଲାଣି ଯେ ଶେଷରେ ଲାଞ୍ଚରେ ସରକାରୀ ବାବୁମାନେ ଆଳୁ ମାଗିବା ଆରମ୍ଭ କଲେଣି। ହଁ ଆଜ୍ଞା, ଗପ ପରି ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। 5 କେଜି ଆଳୁ ଲାଞ୍ଚ ମାଗି ଚାକିରି ହରେଇଛନ୍ତି ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ଉତ୍ତରପ୍ରଦେଶର କନ୍ନୌଜରେ ଏପରି ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ଘଟିଛି। ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଲାଞ୍ଚ ଭାବେ ଆଳୁ ଦାବି କରିଥିଲେ। ବାସ୍ତବରେ ଲାଞ୍ଚ କାରବାର ପାଇଁ ଆଳୁ ଥିଲା କୋଡୱାର୍ଡ। ଗୋଟିଏ ମାମଲାର ରଫାଦଫା କରିବା ପାଇଁ ନିଲମ୍ବିତ ପୋଲିସ ସବ୍ ଇନ୍ସପେକ୍ଟର ରାମ କ୍ରିପାଲ ସିଂ ଜଣେ ଚାଷୀଙ୍କୁ 5 କେଜି ଆଳୁ ମାଗିଥିଲେ। ଏହାର ଅଡିଓ ଭାଇରାଲ ହେଲା ପରେ ପୁରା ଘଟଣା ସାମ୍ନାକୁ ଆସିଛି। କନ୍ନୌଜ ଏସ୍ପି ଅମିତ କୁମାର ଆନନ୍ଦ ସବ୍ ଇନ୍ସପେକ୍ଟର ସୌରିକ ପୋଲିସ ଷ୍ଟେସନ ଅଧୀନରେ ଥିବା ଭାୱାଲପୁର ଚାପୁନ୍ନା ଚୌକରେ ନିୟୋଜିତ ରାମ କ୍ରିପାଲ ସିଂଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଭାଇରାଲ ଅଡିଓ କ୍ଲିପ୍ରେ ଶୁଣିବାକୁ ମିଳୁଛି ଯେ ଅଭିଯୁକ୍ତ ରାମ କ୍ରିପାଲ ଫୋନ୍ରେ ଜଣେ ଚାଷୀଙ୍କୁ 5 କେଜି ଆଳୁ ମାଗୁଛନ୍ତି, ହେଲେ ଚାଷୀ ଜଣକ ଏହି ଡିମାଣ୍ଡକୁ ଗ୍ରହଣ କରିବାକୁ ଅରାଜି ହେଉଛନ୍ତି। ସେ 5 କେଜି ଆଳୁ ବଦଳରେ 2 କେଜି ଦେଇପାରିବେ ବୋଲି କାକୁତି ମିନତି ହୋଇ କହୁଛନ୍ତି। ବହୁ ସମୟର କଥାବାର୍ତ୍ତା ପରେ 3 କେଜି ଆଳୁରେ ଡିଲ୍ ଫାଇନାଲ ହୋଇଥିଲା। କନ୍ନୌଜ ପୋଲିସ ପକ୍ଷରୁ ଗୋଟିଏ ବିବୃତ୍ତିରେ ଏହାର ସୂଚନା ଦିଆଯାଇଛି। ଏଥିସହ ରାମ କ୍ରିପାଲଙ୍କୁ ତତ୍କାଳ ଭାବେ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ବୋଲି କୁହାଯାଇଛି। କନ୍ନୌଜର ସର୍କଲ ଅଫିସର କମଲେଶ କୁମାର ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେଇଛନ୍ତି। କୁହାଯାଉଛି ଯେ ବାସ୍ତବରେ ରାମ କ୍ରିପାଲ ଲାଞ୍ଚ ପାଇଁ ଆଳୁକୁ କୋଡୱାର୍ଡ ଭାବେ ବ୍ୟବହାର କରିଥିଲେ। ଗୋଟିଏ ମାମଲାକୁ ରଫାଦଫା କରିବା ପାଇଁ ସେ 5 କେଜି ଆଳୁ ଅର୍ଥାତ୍ 5 ଲକ୍ଷ ଟଙ୍କା ମାଗୁଥିଲେ। ସେପଟେ କଥାବାର୍ତ୍ତା ହେଉଥିବା ବ୍ୟକ୍ତି ଜଣେ ଚାଷୀ କି ନୁହେଁ ସେ କଥା ଏବେ ଯାଏ ମଧ୍ୟ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।